ଆରେ ହେ ଯେ କେତେ ବଡ ପାହାଡ କିରେ! ମନ୍ଦିରଟା କୋଉଠି ଅଛି? ମନ୍ଦିର ଉପରେ ଅଛି, ଜଲ୍ଦି ଚାଲ। ସେଠି ଯାଇ ଲାଇନରେ ଠିଆ ହେବାକୁ ପଡିବ। ଆରେ ଆଉ କେତେ ସମୟ ଲାଗିବ? ମତେ ଭାରି ଜୋରେ ଭୋକ ଲାଗିଲାଣି। ଆରେ ଏତେ ଜଲ୍ଦି ଭୋକ କାଇଁ କଲାଣି ବା? ଭୋକ କରିବେନି, ଆମେ ପରା ମାତ୍ର 2ଟା ଲେଖାଏ ବରା ଖାଇଛୁ। ହଁ, ଆରେ ବରା କେତେବେଳେ ଖାଇଲ? ତା ମାନେ ତମେ ସେ ଦୋକାନ ପଛପଟେ ସବୁ ଖାଉଥିଲ? ହେ ଟିଙ୍ଗୁ, ଏରେ ପେଟି କାଇଁ କରୁଛୁ? ନଟିଆ, ତମ ମାନଙ୍କ କଥା ସବୁ ତଳେ ବୁଝିବି, ରୁହ। ଆରେ ହେ, ଏବେ ମୋ ପଳେଇ ଆସିବ। ମୋ ହାତରେ କାହିଁ ଶିବଲିଙ୍ଗ ବାଜୁନି? ହଁ ହଁ, ପାଇଲି ପାଇଲି, 4ଟା ଅଛି। କଣ କହିଲୁ, 4ଟା ଅଛି? ଭଲସେ ଦେଖ, 5ଟା ଥିବ। ଆରେ ସେତିକି ଦେଖେ, ପାଣି ପଡୁଛି, ଓଦା ହେଇଯିବ ପରା। ନାଇଁ ନାଇଁ, ମୁଁ 5ଟା ଯାକ ଶିବଲିଙ୍ଗ ଛୁଇଁକି ଯିବି ନା ଆଉ। ହଇରେ, ତତେ ମନା କଲେ କଣ ଶୁଭିଲାନି? ଓଦା ହେଇଗଲୁ ଟି। ଚାଲ, ସେ ଡ୍ରେସ ବଦଳେଇବୁ, ଚାଲେ। ଆଉ ପିନ୍ଧିବି କଣ? ବଂଶୀର ଗାମୁଛା କଛା ମାରିକି ବୁଲିବୁ ଡ୍ରେସ ନ ଶୁଖିବା ଯାଏ। ଆରେ ଦେଖ ରେ ଦେଖ, ନଟିଆକୁ ଟିକେ ଦେଖ, ଶେଷରେ କଛା ମାରି ପିକନିକ କରିବ। ବେଶୀ ପାଟି କରୁନି କହୁଛି। ଚାଲରେ ସବୁ ତାସ୍ତର ଖାଇଲା, କେତେ ଆଉ ଡେରି କରିବା? ଆରେ ରେ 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 ରେ, ଆରେ ଦାଦି, ସେଇଟା ଷ୍ଟାର୍ଟର ନୁହେଁ, ସେଇଟା ଷ୍ଟାର୍ଟର। ଚାଲ ସବୁ ଖାଇବା। ପୂଜା, ପିଙ୍କି, ଆସ ଯିବା ଉପରେ, ସେ ଝରଣା ଉପରେ ଯାଇକି ଫଟୋ ଉଠେଇବା। ଏ ଚାଲ ଚାଲ ଚାଲ, ଜଲ୍ଦି ଚାଲ, ସମସ୍ତେ ଯିବା ଚାଲ। ଲିଙ୍ଗେଶ୍ୱରର ରହସ୍ୟ କଣ? ଏଠିକି ଠାକୁର କେବେ ଆସିଲେ? ଶୁଣ, ବହୁତ ବର୍ଷ ତଳର କଥା। ରାଜା ମହାପ୍ରତାପୀ ବାଣାସୁର ଥିଲେ ଜଣେ ଶୈବ ଭକ୍ତ, ମାନେ ଶିବଙ୍କ ଭକ୍ତ। ଦେବଗିରି ପର୍ବତ ଥିଲା ତାଙ୍କର ଉପାସନା ସ୍ଥଳୀ। ଶିବଙ୍କୁ ପ୍ରସନ୍ନ କରିବା ପାଇଁ ସେ ଗୋଟିଏ ରାତିରେ ଭିନ୍ନ ଭିନ୍ନ ସ୍ଥାନରେ 5ଟି ଶିବଲିଙ୍ଗ ପ୍ରତିଷ୍ଠା କରିଥିଲେ, ଯାହାର ନାଁ ସବୁ ହେଉଛି ବାଣେଶ୍ୱର, ଖଜୁରେଶ୍ୱର, ଖାର୍ଗେଶ୍ୱର, ମଣିନାଗେଶ୍ୱର ଓ ଚନ୍ଦ୍ରଶେଖର। ମହାପ୍ରତାପୀ ବାଣାସୁର ପ୍ରତିଦିନ ଏଇ 5ଟି ଲିଙ୍ଗଙ୍କ ପୂଜା ପରେ ହିଁ ଯାଇ ଆହାର ଗ୍ରହଣ କରୁଥିଲେ। ନିକଟବର୍ତ୍ତୀ ଭିନ୍ନ ଭିନ୍ନ ସ୍ଥାନରେ ପଞ୍ଚଲିଙ୍ଗ ଥିବାରୁ ବାର୍ଦ୍ଧକ୍ୟ ସମୟରେ 5ଟି ସ୍ଥାନକୁ ଯାଇ ଜଳାଭିଷେକ କରିବା ତାଙ୍କ ପକ୍ଷରେ ସମ୍ଭବପର ହେଇନଥିଲା। ତେଣୁ ସେ କଣ କଲେ ନା, ଭୋଳାନାଥଙ୍କୁ ଆତୁର ପ୍ରାର୍ଥନା କରିଥିଲେ। ଭଗବାନ ଶିବ ତାଙ୍କ ପ୍ରାର୍ଥନାରେ ସନ୍ତୁଷ୍ଟ ହେଇ ଏହି ସ୍ଥାନରେ ପଞ୍ଚଲିଙ୍ଗ ହେଇ ଏକ ଚିରସ୍ରୋତା ଝରଣାରେ ସୃଷ୍ଟି ହେଇଥିଲେ। ମାନସିକ ଯୋଗୁ ଏଇ ଝରଣାର ନାମ ମାନସ ଗଙ୍ଗା। ଆଉ ଏଠି ବାବା ପଞ୍ଚଲିଙ୍ଗେଶ୍ୱର ହେଉଛନ୍ତି ପ୍ରତ୍ୟକ୍ଷ ଦେବତା। ଶହ ଶହ ଶ୍ରଦ୍ଧାଳୁ ସବୁଦିନ ଏଠାକୁ ଦର୍ଶନ ପାଇଁ ଆସିଥାନ୍ତି। ଯିଏ ଯାହା ମାନସିକ କରେ, ସମସ୍ତଙ୍କ ମନସ୍କାମନା ପୂର୍ଣ୍ଣ ମଧ୍ୟ ହୋଇଥାଏ। ବୁଝିପାରିଲ ପିଲେ? ହେ ଭଗବାନ, ସତରେ ଏତେ କଥା ଆମେ ଜାଣିନଥିଲୁ। ପୂଜା, ପିଙ୍କି, ଆରେ ତମମାନେ ଏଇଠି ଅଛ? ମୁଁ କେତେ ଖୋଜିଲିଣି। ତଳକୁ ଚାଲ, ଖାଇବ ସବୁ। ଆରେ ଜଲ୍ଦି ଜଲ୍ଦି ସବୁ ଗାଡିରେ ବସ, ଅନ୍ଧାର ହେଲାଣି, ବହୁତ ବାଟ ଅଛି। ହଁ ହଁ, ଆରେ ପିଲେ ବସରେ ବସ, ସାବିରାଣୀ ଛୁଆକୁ ନେଇକି ଗଲା। ଆରେ ନଟିଆ, ତୋ ଫଟୋ ଉଠା ସେତିକି ଥାଉ, ଯା ଯାଇ ଗାଡିରେ ବସ। ହଁ ହଁ, ଯାଉଛି ଯାଉଛି। ଚାଲ ସବୁ, ଚାଲ ଚାଲ। ହଉ, ଏବେ ସମସ୍ତେ ଆସିଲ ତ? ହଁ ହଁ। ଆରେ ଡ୍ରାଇଭର ଭାଇ, ଚଲା ରେ, ଆଉ ଡେରି କରନା ରେ ବାପା। ହ୍ୟାଲୋ, ହଁ ବାବୁ, ଆମେ ବାହାରି ସାରିଲୁଣି। ଆରେ ଶୁଣ, ରାତି 11ଟାରେ ପୁଣି ତତେ ବାଲେଶ୍ୱର ଯିବାର ଅଛି। ଜଲ୍ଦି ଆସି ବରମୁଣ୍ଡା ଷ୍ଟାଣ୍ଡରେ ପହଞ୍ଚ। ଆଉ କେତେ ସମୟ ଲାଗିବ? ଆଜ୍ଞା, ଏଇ 4-5 ଘଣ୍ଟା ଲାଗିଯିବ। ଏତେ ସମୟ ଡେରି କଲେ ହବନି। 3 ଘଣ୍ଟାରେ ଆସି ପହଞ୍ଚେ। ଗାଡି 120 କଣ, 140 ଉପରେ ଚଲେଇକି ଆସେ। ହଉ ବାବୁ। ଆରେ ଗାଡି ଏତେ ଜୋରେ କଣ ଚଲାଉଛ? ଟିକେ ଧୀରେ ଚଲାଅ। ଏଇ ଯାଉ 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 ଯାଉ। ଏ ମଉସା, ସାଇଡ ସାଇଡ ସାଇଡ, ଚଲୋ। ଆରେ ଭାଇ, ଗାଡି ଟିକେ ସ୍ଲୋ ଚଲାଅ। ହାୟରେ ଜଟିଆ, ଆରେ ଏଇଟା କଣ କିଛି ଶୁଣୁନି? ଚାଲୁନ ଦେଖିବା। ଆରେ ଭାଇ, ଗାଡି ଏତେ ଜୋରେ କଣ ଚଲାଉଛ? ଧୀରେ ଚଲଉନ। ଆଜ୍ଞା, ବ୍ୟସ୍ତ କାହିଁ ହଉଛନ୍ତି କହିଲେ? ଏଇଟା ପୁରା ଆମର ଡେଲି ରୋଡ, ଏତିକି ସ୍ପିଡରେ ଆମେ ସବୁବେଳେ ଗାଡି ଚଲାଉଛୁ। ଆପଣମାନେ ଯାଇ ଟିକେ ବସିଲେ। ହଁ, କଣ କହିଲ? ବସିବୁ କଣ ବା, ବସିବୁ କଣ? ଯଦି କିଛି ଭଲ ମନ୍ଦ ହେଇଯିବ? ଶୁଣ ଭାଇ, ଭଲରେ ଭଲରେ କହିଦଉଛି, ଧୀରେ ଧୀରେ ଗାଡି ଚଲାଅ, ନହେଲେ ପହଞ୍ଚିଲା ପରେ ତମ ଅବସ୍ଥା କଣ କରିବୁ ଦେଖିବ। ଆଜ୍ଞା, ବାବୁ ଆମକୁ କହିଛନ୍ତି, ଆମେ କିଛି କରିପାରିବୁନି। ଭାଇ, ଚલો ନା ଚલો, ଆହୁରି ସ୍ପିଡ ଚଲୋ, ଆହୁରି ସ୍ପିଡ ଚଲୋ। ସବୁ ରେକର୍ଡିଂ କରିଛି, ଏବେ ପୋଲିସ କି ଫୋନ କରିବି ଆଉ ଦେଖେଇବୁ। ତାପରେ ଯେତେବେଳେ ତମ ଲାଇସେନ୍ସ ରଦ୍ଦ ହବ, ସେତେବେଳେ ଭଲକି ଚଲାଉଥିବ। ହେଲେ ପୋଲିସ ଷ୍ଟେସନ। ଇଏ ପୁଅ, ନାଇଁ ନାଇଁ, ଥାଉ ଥାଉ, ମୁଁ ଧୀରେ ଚଲାଉଛି। ଆପଣମାନେ ଯାଇ ବସନ୍ତୁ। ଓହୋ, ଯାହା ହଉ ଭଲରେ ଭଲରେ ଆସି ପହଞ୍ଚି ଗଲେ। ସେ ଡ୍ରାଇଭର ଏଡେ ବଦମାସେ, ଏତେ ଜୋରେ ଗାଡି ସବୁ କଣ ଚଲାନ୍ତି? ଯଦି କିଛି ଘଟଣା କି ଅଘଟଣା ଘଟିଥାନ୍ତା? ଯାହା ହଉ, ନଟିଆ ପ୍ରମାଣ ରଖିକି ପୋଲିସକୁ ଫୋନ କରିବ କହିଲାରୁ ସେ ଧୀରେ ଚଲେଇଲା, ନହେଲେ ସେ ସ୍ପିଡ କମେଇବାର ନାଁ ଧରୁନଥିଲା। ସାବାସ ନଟିଆ। Thank you sir. ହଉ ଚାଲ ଚାଲ, ସବୁ ଘରକୁ ଯିବା, ବହୁତ ଡେରି ହେଲାଣି। ପ୍ରଭୁ ପଞ୍ଚଲିଙ୍ଗେଶ୍ୱରଙ୍କ କୃପାରୁ ଭଲେ ଭଲେ ଆସି ଘରେ ପହଞ୍ଚି ଗଲେ। ଆରେ ସମସ୍ତେ ଏକା ସଙ୍ଗରେ କୁଆଡେ, ଜୟ ପ୍ରଭୁ ପଞ୍ଚଲିଙ୍ଗେଶ୍ୱରଙ୍କର ଜୟ। ଆପଣ ଶାଢୀ କିଣିବାକୁ ଚାହୁଁଛନ୍ତି କି?